ଦିନକ ପରେ ନୂଆ ବର୍ଷ 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ପ୍ରସ୍ତୁତ ହୋଇସାରିଛି ସ୍ୱତନ୍ତ୍ର ପ୍ଲାନ, କିଏ ପର୍ଯ୍ୟଟନ ସ୍ଥଳ ବୁଲି ବାହାରିଛି ତ ଆଉ କିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁରୀରେ ଜମିଲାଣି ଭିଡ଼, ଶ୍ରୀମନ୍ଦିର ଦର୍ଶନ ସହ 18କୁ ବିଦାୟ ଦେଉଛନ୍ତି। ସେପଟେ ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକ୍ମିକ୍ ଆଲୁଅରେ ସଜେଇ ହେଲାଣି। हमने सोचे कि रात में हम लोग बीच पर जाएंगे पहले और वहाँ हम लोग अपना नया साल सेलिब्रेट करेंगे, फिर सुबह में यहाँ मंदिर पे दर्शन करेंगे और फिर दर्शन करने के बाद फिर हमारा दूसरा प्लान है वो पिकनिक आसमें कोणार्क जीव आउ फैमिली सहित एंजॉय करिया को आसचु घर तो एक्चुअली केक काटिके डिया सेलिब्रेशन करिवु तापर होटल फोटेल जीव खाइबु फिल्म फैमिली लेके जीव। देखंतु पुरी हला ओडिसार टूरिज्म कैपिटल, आपण जदि बाहर ଓଡ଼ିଶାକୁ ଆସିବା କିଏ ଚାହେଁ ନିଶ୍ଚିତ ଭାବରେ ପ୍ରଥମ ଚଏସ୍ ହେବ ପୁରୀ ଜଗନ୍ନାଥଙ୍କ ଧାମ, ତା ସାଙ୍ଗେ ସାଙ୍ଗେ ସମୁଦ୍ର ଅଛି, ପାଖରେ କୋଣାର୍କ ଚିଲିକା, ଏସବୁ ଗୋଟେ ସମ୍ଭାର ନେଇକି ପୁରୀ ପର୍ଯ୍ୟଟନ ବହୁତ ଉଚ୍ଚକୋଟୀର। ବ୍ରହ୍ମପୁର ସହରର ବିଭିନ୍ନ କ୍ଲବ ହାଉସ୍ ଓ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଗୋପାଳପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। 2018 ଆଉ ଦୁଇ ଦିନ ପରେ ବେଦାରନମ ଆମ ପାଖଠାରୁ ଆସିବ ଆମକୁ 2019 ଆମେ ସ୍ୱାଗତମ କରିବୁ। ଆମର ଅଭିଭାବକ ଓ ସମସ୍ତଙ୍କୁ ଆମେ ସ୍ୱାଗତମ ଜଣାଇବା ପାଇଁ ଆମେ ଫୁଲ ତୋଳା ଆମେ ଗ୍ରାହକ ପାଇଁ ଆମେ ଆସିଛୁ। ଆକ୍ଚୁଆଲି ୟୁନିଅନ୍ କ୍ଲବ ଆଉ ମେଫେୟର ଗୋପାଳପୁର ସବୁଠି ବହୁତ କାଲକାଟାରୁ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟମାନେ ଆସୁଛନ୍ତି, ଯେଉଁଠି ଡିଜେ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ର ପୁରା ସମାଗମ ହେବ। ଲୋକମାନେ 31st ନାଇଟ୍ଟାକୁ ବହୁତ ଭଲସେ ଏନ୍ଜୟ କରିକି ନୂଆ ବର୍ଷକୁ ସ୍ୱାଗତ ଜଣାଇବେ। କଟକରେ ମଧ୍ୟ ବିଭିନ୍ନ କ୍ଲବ ଓ ହୋଟେଲ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ବାହାରୁ କଳାକାର ଆସିବେ, ଏଣ୍ଟ୍ରି ଫି 300-500 ଟଙ୍କା ରହିଛି। ଧୁମଧାଡ଼ାକା ପ୍ରୋଗ୍ରାମ ହେବ ଏ ବର୍ଷ, ଏଭଳିଆ ପ୍ରୋଗ୍ରାମ କଟକ ସହରରେ କେଉଁଠି ହେଉନଥିବ ହେଇନଥିବ। ଆମେ ଏଇ ବର୍ଷ ଦେଖେଇବୁ ଯେ ୱି ଆର୍ ଦ ବେଷ୍ଟ, ଆଉ ସବୁ ଆର୍ଟିଷ୍ଟ ମାନେ ପହଞ୍ଚି ଗଲେଣି, ସବୁ କିଛି ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଭାବରେ ବଢ଼ିଆ ପ୍ରୋଗ୍ରାମ। ବିଦାୟ ସମୟ ଆସି ପହଞ୍ଚି ସାରିଛି, ହାତରେ 48 ଘଣ୍ଟାରୁ କମ୍ ସମୟ। ନୂଆବର୍ଷ ଆସି ପହଞ୍ଚିଯିବ, ଏଥିଲାଗି ନୂଆ ଉତ୍ସାହ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।